ତା ପାଖକୁ ଦେଖନ୍ତୁ, ଇଏ ହେଉଛି ମୋର ସେବତୀ ଗଛ, ଯେଉଁଗୁଡ଼ାକି ବହୁତ ବଡ଼ ବଡ଼ ଫୁଲ ଫୁଟୁଥିଲା। ଏବେ ଟିକେ ଟିକେ ଛୋଟ ହେଇଗଲାଣି। ତଥାପି ୟାକୁ ଆମେ କ'ଣ କହୁଛନ୍ତି କି ସ୍ନୋଫଲ୍ ସେବତୀ, କିନ୍ତୁ ଆର ନାଁ ତ ମୁଁ ଜାଣିନି। କିନ୍ତୁ ବହୁତ ଭଲ ଭାବରେ ଫୁଲ ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ଏଇ ଫୁଲ ଗୁଡ଼ିକ। ମୋ ପାଖରେ ଏହାର ଦୁଇଟି କଲର୍ ଅଛି। ଗୋଟେ ହେଉଛି ଏମିତି ବାଇଗଣୀ କଲର୍ ଅଛି, ଆଉ ଗୋଟେ ଧଳା ଅଛି। ଏବେ ଆପଣମାନେ ମୋର ଏଇ ଡେନ୍ଥସ୍ର ଗଛକୁ ଦେଖନ୍ତୁ। ଏହାର କଲର୍ କେତେ ସୁନ୍ଦର ଦେଖାଯାଉଛି, ଆଉ ଏ ଗଛଟିର ଗ୍ରୋଥ୍ ବି କେତେ ଭଲ ଭାବରେ ହେଇଛି, ଯାହାକୁ ବି ମୁଁ ଗୋଟେ ଛୋଟ ଚକୋଲେଟ୍ ଡବାରେ ଲଗେଇଛି। ଦେଖନ୍ତୁ ଏଥିରେ କେତେ ଭଲ ଭାବରେ ଫୁଲ ଫୁଟିଛି। କାହାକୁ କାହାକୁ ଏଇ କଲର୍ ପସନ୍ଦ ଆସୁଛି ଦେଖନ୍ତୁ। ତା ପାଖକୁ ଦେଖନ୍ତୁ, ଏଠି ଗୋଟେ ମୋର ଭେରାଇଟିର ଅଛି ପିଟୋନିଆ ଫୁଲ, ଯାହାକୁ ଏଇଟା ହେଉଛି ମୋର ହାଇବ୍ରିଡ଼ର, ଯେଉଁଟାକି ମୁଁ ନର୍ସରୀରୁ ଆଣୁଥିଲି। ଆଉ ଗଛର ଗ୍ରୋଥ୍ ଦେଖନ୍ତୁ କେତେ ଭଲ ଭାବରେ ହେଇଛି, ଆଉ ଏହାର ବି ଫୁଲଟି କେତେ ସୁନ୍ଦର ଦେଖାଯାଉଛି ନା। ମୁଁ ବି ୟାକୁ ଗୋଟେ ପଟ୍ରେ ଲଗେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଏହାର କଢ଼ ବି ପଛକୁ ଆସୁଛି। ଦେଖନ୍ତୁ କଢ଼ କେତେ ସାରା ଆସିଛି। ଆଉ ଫୁଲ ଦେଖନ୍ତୁ, ଗୋଟେ ଛୋଟ ଛୋଟ ଫୁଲ ବି ନାହିଁ, ବହୁତ ବଡ଼ ବଡ଼ ଫୁଲ ମଧ୍ୟ ଆସୁଛି। ଏବେ ଏଇ ଅଷ୍ଟର ଫୁଲକୁ ଦେଖନ୍ତୁ, ଯେଉଁଟାର କଲର୍ ତ ପିଙ୍କ କଲର୍ ଆସୁଛି, ଆଉ ଗୋଟେ ଥରେ କି କେତେ ସାରା ଫୁଲ ଫୁଟିଛି ନା, କେତେ ସୁନ୍ଦର ବି ଲାଗୁଛି ଏଇ ଫୁଲଟି। ତ ବହୁତ ସୁନ୍ଦର ଲାଗୁଛି ଏଇ ଫୁଲଟି। ଇଏ ହେଉଛି ମୋର ଗୋଟେ ଛୋଟ ବଗିଚାରେ ଏତିକି ସାରା ଏବେ ଫୁଲ ଫୁଟିଛି। ଏବେ ଏଇ ଫୁଲଟି ଦେଖନ୍ତୁ, ଇଏ ତ କେଉଁ ଫୁଲ ମୁଁ କହିପାରୁନି, କିନ୍ତୁ ମୁଁ ଯେଉଁ ମେସୋରୁ ସିଡ଼୍ ସବୁ ଆଣିଥିଲି ନା, ସେଇଥିରୁ ଗୋଟେ ଗଛ ଉଠିଥିଲା, ଯାହାକୁ ମୁଁ ଇଏ ଗୋଟେ ଛୋଟ ଜାଗାରେ ଲଗେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଲ କଲର୍ର ଫୁଲଟି ଫୁଟିଛି, ଆଉ ଇଏ ବି ବହୁତ ସୁନ୍ଦର ଦେଖାଯାଉଛି। ହୁଏତ ମୁଁ ଆର ଯତ୍ନ ଯଦି ନେଇଥାନ୍ତି, ଇଏ ଆହୁରି ଭଲସେ ବି ଗ୍ରୋଥ୍ କରିପାରିଥାନ୍ତା, ଆଉ ବହୁତ ଭଲସେ ବି ଫୁଲ ଫୁଟି ପାରିଥାନ୍ତା। ଯେହେତୁ ମୁଁ ଆର ଏତେ ଗ୍ରୋଥ୍ ମାନେ ଯତ୍ନ ନେଇନି, ଆଜି ଦେଖନ୍ତୁ କେମିତି ଶୁଖିଲା ପତ୍ର ହେଇଯାଇଛି, ଚାରିଆଡ଼କୁ ଏମିତି ଲମ୍ବି ଲମ୍ବିକି ଅଛି। ମୁଁ ଏମିତି କିଛି ଭାବିନଥିଲି ଯେ ଏଥିରେ ବି ଏତେ ସୁନ୍ଦର ଭାବରେ ଫୁଲ ଫୁଟିବ, ଯେଉଁଥିପାଇଁ କି ମୁଁ ଆକୁ ଟିକେ ନେଗ୍ଲେକ୍ଟ କରିଦେଇଥିଲି। ଦେଖନ୍ତୁ ଏବେ ଦେଖନ୍ତୁ, ଏଇଟା ହେଉଛି ମୋର ଫିଲକ୍ସର ଗଛ, ଯେଉଁଥିରେ କି ଟିକେ ଟିକେ କଢ଼ ଆସିବାକୁ ଲାଗିଲାଣି। ଆଉ ଏ ଗଛର ଗ୍ରୋଥ୍ ଦେଖନ୍ତୁ, ଏ ଛୋଟ ଜାଗାଟାରେ ଲଗେଇଛି, ଏଥିରେ ବି କେତେ ଭଲ ଭାବରେ ମୋର ଗ୍ରୋଥ୍ ହେଇଛି। ଦେଖନ୍ତୁ ଏଇଥିରେ ଫୁଲ ତ କେଉଁ କଲର୍ରେ ଆସିବ ବି ଜଣାପଡ଼ିନି, କିନ୍ତୁ ଗୁଚ୍ଛାଧାରିଆ ଫୁଲ ଆସିବ। ଗୋଟେ ବଲ୍ ଟାଇପ୍ରେ ଏମିତି ବାହାରିଛି। ଏବେ ଦେଖନ୍ତୁ, ଇଏ ହେଉଛି ମୋର ଦେଶୀ ଭେରାଇଟିଆ ପିଟୁନିଆ ଗଛ, ଯେଉଁଟାକି କେତେ ଏମିତି ଗୋଟେ କୁଣ୍ଡରେ ଲଗେଇଛି, ଯେଉଁଟାକି କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, ଆଉ ଚାରିପଟ ଏମିତି ଫୁଲ ଫୁଟିଛି, ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଧଳା ଅଛି କଲର୍ର, ଚାରିପଟେ କେତେ କଲର୍ ଅଛି, କେତେ କଢ଼ ଆସିଛି, ସରି, କେତେ ସୁନ୍ଦର ବି ଦେଖାଯାଉଛି ଏ ଦୂରକୁ। ଦେଖନ୍ତୁ ଇଏ ବି ସେଇ ପିଟୋନିଆ ଗଛ, ଇଏ ଆଉ ଗୋଟେ କଲର୍ ଅଛି। ଏଇସବୁ ମୋର ହେଉଛି ଦେଶୀ ଭେରାଇଟି ଗଛ, ଯାହାକୁ ସବୁ ମୁଁ ଗୋଟେ ଲେଖା ଛୋଟ ଏମିତି ପଟ୍ରେ ଲଗେଇଛି। ଆଉ ଗଛଟିର ଗ୍ରୋଥ୍ ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏମିତି ଚାରିପଟେ ସାରା ଫୁଲ ଅଛି, ଆଉ ଭିତରେ ବି ଗୋଟେ ଏମିତି ଏଇଠି ଫୁଲ ପାଇଁ ବାହାରୁଛି ଡାଳ। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ନା। ଯେହେତୁ ଏବେ ସବୁ ସେବତୀ ଗଛ ମରିଗଲାଣି, ଖରା ଅଧିକା ହେଉଛି, କିନ୍ତୁ ପଛରେ ମୁଁ ଏଇ ସେବତୀ ଗଛର ଗୋଟେ ଛୋଟ ଡାଳଟିଏ ଏଇଥିରେ ପୋତି ଦେଇଥିଲି। ଆଉ ଦେଖନ୍ତୁ ଏଥିରେ ଏବେ ସବୁ କଢ଼ ଆସିଲାଣି, ଏତେ ସୁନ୍ଦର ଭାବରେ କଢ଼ ଆସିଛି। ଛୋଟ ପଟ୍ ଯେହେତୁ ଅଛି, ବହୁତ କମ୍ କଢ଼ ଆସିଛି, କିନ୍ତୁ ପଛରେ ତ ସେବତୀ କଢ଼ ଆସୁଛି, ଯେଉଁଟା ଦେଖିକି ବି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏବେ ମୋର ଆଉ ଗୋଟେ ଦେଖନ୍ତୁ, ଯାହାକୁ ମୁଁ ଏମିତି ଯେଉଁ ଘରେ ଫାଟି ଯାଇଥିଲା, ଗୋଟେ ଟୁଲ୍ରେ ଲଗେଇଛି। ସାଇଡ଼୍ରେ ପିଟୁନିଆ ଗଛ ଲଗେଇ ଦେଇଛି, ଏଠି ଗୋଟେ ଫିଲକ୍ସର ଗଛ ଲଗେଇ ଦେଇଛି। ତ ଫିଲକ୍ସ ଗଛରେ ବି କଢ଼ ଆସିଲାଣି। ଦେଖନ୍ତୁ, କଢ଼ ଆସିଗଲାଣି ଆଉ ଏଇ ଗଛରେ ବି କେତେ ଭଲ ଭାବରେ ଗ୍ରୋଥ୍ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା ଗ୍ରୋଥ୍? ଆପଣମାନଙ୍କୁ ମୋର ଏଇ ଛୋଟ ଗାର୍ଡ଼େନଟି କେମିତି ଲାଗୁଛି, ପ୍ଲିଜ୍ ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ମୁଁ ଏବେ ଛୋଟ ବଗିଚାଟିଏ କରିଛି ଆଉ ନୂଆ ନୂଆ ଟିକେ ଭିଡ଼ିଓ ବନଉଛି, ତ ମୋତେ ଏତେ ଭଲସେ ଭିଡ଼ିଓ ବନେଇ ବି ଆସୁନି, କହି ବି ଆସୁନି। ଆଶା କରୁଛି ଯେ ଆପଣମାନେ ମୋ ଭିଡ଼ିଓକୁ ଦେଖି ବହୁତ ଭଲ ପାଇବା ବି ଦେବେ, ମୋତେ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ବିନା ସପୋର୍ଟରେ ମୁଁ କିଛି ବି କରିପାରିବିନି।